ବଲାଙ୍ଗୀର ଜିଲ୍ଲାକେ ବିଜେପି ସରକାର ଥି କାଫି ପାୱାର ମିଳିଛି। ପାଟନାଗଡ଼ ବିଧାୟକ ପାଟଣା ମହାରାଜା କନକ ବର୍ଦ୍ଧନ ସିଂହଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିବାର ବେଲ୍କେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ମିଳିଥିଲା। ଫେର୍ ବିଭାଗ ବଣ୍ଟନ ସମିତି ଡକ୍ଟର ମୁକେଶ ମହାଲିଙ୍କୁ ମିଳିଛେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର ଆର୍ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ। ବଲାଙ୍ଗୀର ଜିଲ୍ଲାନେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକେ ନେଇକରି ସବୁବେଳେ ମିଡ଼ିଆ ହାଉସ୍ନେ ଚର୍ଚ୍ଚା ହେଇ ଆସୁଛେ। ମେଡ଼ିକାଲ କଲେଜ ଥାଇକରି ବି ଲୋକ ଉଚିତ ସ୍ୱାସ୍ଥ୍ୟ ସେବାନୁ ଖୁବ୍ ଦୂରେ ଅଛନ୍ ବୋଲି କୁହାଯାଇଛି। ଏନ୍ତାକି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଆର୍ ହସ୍ପିଟାଲକେ ରେଫେରାଲ ସେଣ୍ଟର ବୋଲି ବି ଲୋକ ଆଲୋଚନା କରସନ୍। ଇ ଘଡ଼ି ଡକ୍ଟର ମୁକେଶ ମହାଲିଂ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ହେଲା ଉତ୍ତରୁ ବଲାଙ୍ଗୀର ବାସୀ ଉଚିତ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ଖୁବ୍ ଆଶା କରୁଛନ୍।